ଏମିତି ନୂଆ ନୂଆ ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ, ତାପରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ପଞ୍ଚାୟତ ସ୍ତରରେ ଆପଣମାନଙ୍କ ପାଇଁ ନିଯୁକ୍ତିଟି ପୁଣି ଥରେ ବାହାରି ଆସିଛି, ଯେଉଁଟାକି କନ୍ଧମାଳ ଜିଲ୍ଲାରେ ଆପଣଙ୍କର ନିଯୁକ୍ତି ରହିବ। ଦେଖନ୍ତୁ, ପଞ୍ଚାୟତ କାର୍ଯ୍ୟାଳୟରେ ନିଯୁକ୍ତି ରହିବ, ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ଆପ୍ଲାଏ କେମିତି କରିବେ, ସାଲାରି କ'ଣ କେମିତି ରହିବ, କ୍ୱାଲିଫିକେସନ୍ କ'ଣ, ମୁଁ ଡିଟେଲ୍ସ ୱାନ୍ ବାଇ ୱାନ୍ ଆପଣଙ୍କୁ କହିବି। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ନୋଟିଫିକେସନ୍ଟି ରହିଛି ଗ୍ରାମ ପଞ୍ଚାୟତ, ଯେଉଁଟାକି ରହିଛି ବାଟଗୁଡ଼ା ଗ୍ରାମ ପଞ୍ଚାୟତ ଲେବଲ୍ ଫେଡେରେସନ୍, ବାଟଗୁଡ଼ା ଓଡ଼ିଶା ଲାଇଭଲିହୁଡ଼୍ ମିଶନ, ୱାଲିଗୁଡ଼ା କନ୍ଧମାଳ ତରଫରୁ ନୋଟିଫିକେସନ୍ଟି ବାହାରି ଆସିଛି। ତ ଏଥିରେ ପୋଷ୍ଟ ସବୁ ଦେଖିବା କ'ଣ ରହିଛି, କେଉଁ ପୋଷ୍ଟ କେତେ କ'ଣ ରହିଛି। ତ ଦେଖନ୍ତୁ, ପ୍ରୋଗ୍ରାମ୍ ମ୍ୟାନେଜର୍ରେ ଗୋଟେ ଭ୍ୟାକେନ୍ସି ରହିଛି, ଆକାଉଣ୍ଟାଣ୍ଟରେ ଗୋଟେ ରହିଛି, ତାପରେ MIS ଆସିଷ୍ଟାଣ୍ଟରେ ରହିଛି ଗୋଟେ। ତ ସର୍ବମୋଟ ଆପଣଙ୍କର ତିନୋଟି ଭ୍ୟାକେନ୍ସି ରହୁଛି। ଆଉ ଫ୍ରେଣ୍ଡସ୍, ଇଏ ରହୁଛି ଆପଣଙ୍କର ଯେଉଁଟାକି ଓଡ଼ିଶା ଲାଇଭଲିହୁଡ଼୍ ମିଶନ୍, ଯେଉଁଟାକି ପଞ୍ଚାୟତରାଜ ଆଉ ଡ୍ରିଙ୍କିଂ ୱାଟର୍ ଡିପାର୍ଟମେଣ୍ଟ ତରଫରୁ ନିଯୁକ୍ତିଟି ରହିଛି। ତ ଦେଖନ୍ତୁ, ଆପଣଙ୍କୁ ଅଫ୍ଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ, ଯେଉଁଟାକି ସ୍ପିଡ଼୍ ପୋଷ୍ଟ ଆଉ ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତ ଫାର୍ଷ୍ଟ ଆପଣଙ୍କୁ ଯେଉଁଟାକି ଆପ୍ଲିକେସନ୍ ଫର୍ମଟି ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ଡାଉନଲୋଡ଼୍ କଲା ପରେ ଆପଣଙ୍କୁ ଫିଲ୍ଅପ୍ କରିକି ସବୁ ଡକ୍ୟୁମେଣ୍ଟ ଗୁଡ଼ିକ ଆଟାଚ୍ କରିବେ। ତାପରେ ଯାହା ବି ସବୁ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରିକି ଆପଣଙ୍କୁ ସ୍ପିଡ଼୍ ପୋଷ୍ଟ କରିବେ। ଏ ଯେଉଁ ଆଡ୍ରେସ୍ ରହୁଛି ତ ଦେଖିପାରୁଥିବେ, ପ୍ରେସିଡ଼େଣ୍ଟ ବାଟଗୁଡ଼ା, GPLF ଆଟ୍ ପୋଷ୍ଟ ବାଟଗୁଡ଼ା, ବ୍ଲକ୍ ବାଲିଗୁଡ଼ା, ଡିଷ୍ଟ୍ରିକ୍ଟ କନ୍ଧମାଳ ରହୁଛି। ପିନ୍ ରହୁଛି 762109। ତ ଆପଣଙ୍କୁ ଏଇ ଆଡ୍ରେସ୍କୁ ସେଣ୍ଡ କରିଦେବାର ଅଛି, ଯେଉଁଟାକି ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ 20/3/2020। ତା'ମାନେ ଆପଣଙ୍କୁ 20 ମାର୍ଚ୍ଚ ପୂର୍ବରୁ ଆପ୍ଲାଏ କରିଦେବାର ଅଛି। ସନ୍ଧ୍ୟା 5ଟା ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଏଇ ଆଡ୍ରେସ୍ରେ ପହଞ୍ଚିବା ଦରକାର। ତ ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ଆପଣମାନଙ୍କ ପାଇଁ ବେଟର୍ ରହିବ। ତ ଏବେ କଥା ହେବା, ଯେଉଁ ଭ୍ୟାକେନ୍ସି ସବୁ ରହିଥିଲା ସେଠାରେ କ୍ୱାଲିଫିକେସନ୍ ସବୁ କ'ଣ ରହୁଛି ଆଉ ସାଲାରୀ କ'ଣ। ତ ଦେଖନ୍ତୁ, ମୁଁ ଫାର୍ଷ୍ଟ କହିଥିଲି ଆପଣଙ୍କର ଯେଉଁଟାକି ପ୍ରୋଗ୍ରାମ୍ ମ୍ୟାନେଜର୍ ରହୁଛି ଗୋଟେ ଭ୍ୟାକେନ୍ସି ରହୁଛି। ତ ଏଥିରେ କ୍ୱାଲିଫିକେସନ୍ ରହୁଛି ପୋଷ୍ଟ ଗ୍ରାଜୁଏଟ୍ କିମ୍ବା MBA କରିଥିବେ, ତା'ପରେ 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଡେଭଲପମେଣ୍ଟ ସେକ୍ଟରରେ ଥିଲେ, ଆପଣ ଏଥିରେ ଆପ୍ଲାଏ କରିପାରିବେ। ତା'ପରେ ଯେଉଁଟାକି ଏଜ୍ ଲିମିଟ୍ ରହୁଛି 40 ବର୍ଷ ରଖାଯାଇଛି, 31/12/2019 ଭିତରେ କାଉଣ୍ଟରେ ଆପଣଙ୍କର 40 ବର୍ଷ ବୟସ ହୋଇଥିବ। ତା'ପରେ ଆଉ କିଛି ଅଛି, ବେସିକ୍ କମ୍ପ୍ୟୁଟର ନଲେଜ୍ ଥିବ, ତା'ପରେ ପ୍ରୋଫିସିଏନ୍ସ ଥିବ ଲୋକାଲ ଲାଙ୍ଗୁଏଜ୍ରେ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତ ଏଥିରେ ସାଲାରୀ ପର୍ ମନ୍ଥ ଆପଣଙ୍କୁ 20,000 ପର୍ ମନ୍ଥ ସାଲାରୀ ରହିବ। ତା'ପରେ କଥା ହେବା ଆକାଉଣ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ ସବୁ କ'ଣ ରହିଛି ଆଉ ସାଲାରୀ କ'ଣ। ତ ଦେଖନ୍ତୁ, ଏଥିରେ ମଧ୍ୟ ଗୋଟେ ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଇନ୍ କମର୍ସରେ କରିଥିବେ, ଯେଉଁଟାକି ଗ୍ରାଜୁଏସନ୍ କମର୍ସରେ କରିଥିବେ, ତା'ପରେ 3 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ ଯେଉଁଟାକି ଆକାଉଣ୍ଟିଂରେ ଥିବ। ତା'ପରେ ଆହୁରି ମଧ୍ୟ ଯାହା ସବୁ ଅଛି ଆପଣମାନେ ଦେଖିନେବେ, ଏଥିରେ ଏଜ୍ ଲିମିଟ୍ ରହିଛି 30 ବର୍ଷ, ଯେଉଁଟାକି 31/12/2019 ଭିତରେ 30 ବର୍ଷ ବୟସ ରହିଛି, ତା'ପରେ ପ୍ରୋଫିସିଏନ୍ସ ରହିଛି ଲୋକାଲ ଲାଙ୍ଗୁଏଜ୍ରେ ଥିବ। ସାଲାରୀ ଏଥିରେ 12,000 ପର୍ ମନ୍ଥକୁ ଆପଣଙ୍କୁ ଦିଆଯିବ, 12,000 ପର୍ ମନ୍ଥ ସାଲାରୀ। ତା'ପରେ ରହୁଛି MIS ଆସିଷ୍ଟାଣ୍ଟ, ଏଥିରେ ଗୋଟେ ଭ୍ୟାକେନ୍ସି ରହୁଛି। ତା'ପରେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ କରିଥିବେ ୱିଥ୍ ଆପଣଙ୍କର PGDCA, ତା'ପରେ DCA ଥିବ। ତା'ପରେ 2 ବର୍ଷ ରହୁଛି ଆପଣଙ୍କର ଯେଉଁଟାକି ଡାଟା ଏଣ୍ଟ୍ରିରେ ଅପଲୋଡ଼ିଂରେ ଏକ୍ସପିରିଏନ୍ସ ରହୁଛି। ତା'ପରେ କଥା ହେବା ଯେଉଁଟାକି ଏଜ୍ ଲିମିଟ୍, ଏଥିରେ କ'ଣ ରହିଛି ନା ଏଜ୍ ଲିମିଟ୍ ଆପଣଙ୍କର 30 ବର୍ଷ ବୟସ ରଖାଯାଇଛି, ଯେଉଁଟାକି 31/12/2019 ଭିତରେ। ସାଲାରୀ ଏଥିରେ ଆପଣଙ୍କର ରହିଛି 10,000 ପର୍ ମନ୍ଥକୁ ସାଲାରୀ ଆପଣଙ୍କର ରହିବ। ଫ୍ରେଣ୍ଡସ୍, ଇଏ ଗଲା ଯେଉଁଟାକି ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ, କ୍ୱାଲିଫିକେସନ୍ ଆଉ ସାଲାରୀ। ତ ଏବେ ଦେଖନ୍ତୁ, ଜବ୍ ଲୋକେସନ୍ ରହୁଛି ଆପଣଙ୍କର କେଉଁଠି ନା ରହୁଛି ବାଟଗୁଡ଼ା ଗ୍ରାମ ପଞ୍ଚାୟତ ଯେଉଁଟାକି ରହୁଛି, ତା'ପରେ ଆପଣଙ୍କର ବାଲିଗୁଡ଼ା କନ୍ଧମାଳ ରହୁଛି ଜବ୍ ଲୋକେସନ୍। ତା'ପରେ ହାଉ ଟୁ ଆପ୍ଲାଏ ମୁଁ ଆପଣଙ୍କୁ କହିଦେଇଥିଲି ଫାର୍ଷ୍ଟରେ, ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଅଫ୍ଲାଇନ୍ରେ ସ୍ପିଡ଼୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିବେ। ତା'ପରେ କଥା ହେବା ଆପଣଙ୍କର ଯେଉଁଟାକି ଯେଉଁ ଡକ୍ୟୁମେଣ୍ଟ ସବୁ କ'ଣ କ'ଣ ଆଟାଚ୍ କରିବେ। ତ ଦେଖନ୍ତୁ, ଡକ୍ୟୁମେଣ୍ଟସ୍ ଦେଖିବା ପାଇଁ ଗଲେ ଆପଣଙ୍କର ଫାର୍ଷ୍ଟ ରହୁଛି ଯେଉଁଟାକି ମାଟ୍ରିକ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା'ପରେ +2 ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା'ପରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା'ପରେ ପୋଷ୍ଟ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତା'ପରେ ଏକ୍ସପିରିଏନ୍ସ ରହୁଛି, ତା'ପରେ କମ୍ପ୍ୟୁଟର ସାର୍ଟିଫିକେଟ୍ ରହୁଛି, ତା'ପରେ ରେସିଡ଼େଣ୍ଟାଲ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ତା'ପରେ ଆପଣଙ୍କୁ ଗୋଟେ ଫଟୋ ଫର୍ମରେ ଲଗାଇବା ପାଇଁ ପଡ଼ିବ। ତ ଏସବୁ ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼୍ କରିକି ଆପଣଙ୍କୁ ସେଇ ଆଡ୍ରେସ୍କୁ ପଠାଇଦେବେ, ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି 20/3/2020। 20 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ଆପ୍ଲିକେସନ୍ ଫର୍ମ ସେଇଠି ପହଞ୍ଚିବାର ଅଛି। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଏତିକି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଆଉ କିଛି ନିଯୁକ୍ତିର ସୂଚନା ସହିତ।